କୋଟି କୋଟି ଭକ୍ତଙ୍କର ଯେ ଜଗତର ନାଥ ଜଗନ୍ନାଥ ଆଜି ସେ ବିଜେ ହେଇଛନ୍ତି ବଡ଼ଦାଣ୍ଡରେ। ଆପଣମାନେ ଦେଖୁଥିବେ କୋଟି କୋଟି ଲୋକଙ୍କର ଯିଏ ପଦେ ଡାକିଦେଲେ ସେ ମନ କଥା ବୁଝିଯାଏ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନିଜେ ରଥରେ ବଳଦାଣ୍ଡି ଛକରୁ ଟିକେ ପଛକୁ ଅଛନ୍ତି। ଜଗତର ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପ୍ରଭୁ ଯିଏ ମନ କଥା ସମସ୍ତଙ୍କର ବୁଝି ଦିଅନ୍ତି, ସମସ୍ତଙ୍କ ଡାକ ଶୁଣନ୍ତି, କୋଟି କୋଟି ଭକ୍ତଙ୍କର ମନବାଚ୍ଛା ପୂରଣ କରନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନିଜେ ହେଇଛନ୍ତି ବଡ଼ଦାଣ୍ଡରେ। ଦେଖିପାରୁଥିବେ ଆପଣ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ୱାର୍ଲଡରେ ବି ଅତି ସୁନ୍ଦର ଠାକୁର ଭାବେ ପରିଚିତ ଭଗବାନ। ଚାରିଧାମରୁ ଜଗନ୍ନାଥ ଧାମ ଗୋଟେ ଧାମ, ଯିଏକି ୱାର୍ଲଡରେ ଏମିତି ଏକ ଭଗବାନ ନିଜେ ମାନେ ମନ୍ଦିରରୁ ଆସିକି ବଡ଼ଦାଣ୍ଡରେ ଭକ୍ତଙ୍କ ସହ ମିଳେ। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁଭଦ୍ରା ମହାପ୍ରଭୁଙ୍କର ରଥ ବର୍ତ୍ତମାନ ଅଛି ମେଡ଼ିକାଲ ଛକ ପାଖରେ। ଆପଣ ଦେଖିପାରୁଥିବେ ଏ ସୁଭଦ୍ରାଙ୍କର ରଥ ନିଜେ ଭକ୍ତଙ୍କର ଡାକ ଶୁଣନ୍ତି, ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି ନିଜେ ସୁଭଦ୍ରା ରଥ। ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା। ରଥ ମାନେ ଲକ୍ଷ ଲକ୍ଷ ଭକ୍ତ ୱାର୍ଲଡରୁ ଆସିଛନ୍ତି ରଥଯାତ୍ରା ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥ ଜଗତର ନାଥଙ୍କ ରଥଯାତ୍ରା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କୋଟି କୋଟି ଭକ୍ତ ବଡ଼ଦାଣ୍ଡରେ ଅଛନ୍ତି ଦେଖୁଛନ୍ତି। ଦେଖିପାରୁଥିବା ଆପଣଙ୍କର ସୁଭଦ୍ରାଙ୍କର ରଥ ନିଜେ ସୁଭଦ୍ରା ରଥରେ ଅଛନ୍ତି। କାଲି ମାଉସୀ ମା ମନ୍ଦିରରେ ପହଞ୍ଚିବେ ତ 7 ଦିନ 9 ଦିନ ରଥ ରହିବ ବଡ଼ଦାଣ୍ଡରେ। ଆପଣ ଦେଖିପାରୁଥିବେ ସୁଭଦ୍ରାଙ୍କ ରଥ। ଏତେ କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଦେଶ ଦେଶ ବାହାରୁ ଆସିଛନ୍ତି, ଇଣ୍ଡିଆ ବାହାରୁ ସବୁ ଏଠି ଜଗତର ନାଥ ଜଗନ୍ନାଥ। ଆଳିଆ ପାଖେ ନାହିଁ ଲୋ ଛୁଆ କିଛି ଯାର ଜାତି ଗୋତ୍ର ନାହିଁ। ବହୁତ ମାନେ ବହୁତ ଭଲ ଠାକୁରଟିଏ। ୱାର୍ଲଡରେ ଏମିତି ଠାକୁର ମିଳିବା ମୁସ୍କିଲ ଯେ ଭକତ ଡାକରେ ଓ କରିଥାଏ। ତେଣୁ ଲକ୍ଷ କିଲୋମିଟର ଦୂରରେ ଥିଲେ ବି ସେ ଶୁଣିକି ଆପଣଙ୍କୁ ଜବାବ ଦିଏ। ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମାଉସୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ସକାଳେ ବଳଭଦ୍ର ଓହ୍ଲେଇକି ଯିବେ। ତାଙ୍କର ଭକ୍ତ କୋଟି କୋଟି ଭକ୍ତ ଏଠି ଆସି ଦୀପ ଜାଳୁଛନ୍ତି, ଯାହାର ଆଶା ପୂରଣ କରିବା ପାଇଁ ମାଗୁଛନ୍ତି। ଅତି ସୁନ୍ଦର ଭାବେ ଦେଖିପାରୁଥିବେ ବହୁତ କୋଟି କୋଟି ଭକ୍ତ ଏଠି ମାଉସୀ ମା ମନ୍ଦିର। ଆପଣ ଦେଖନ୍ତୁ ଚାରିପଟେ କେତେ ଭକ୍ତ ମାନେ ଏଠି ଛିଡ଼ା ହେବା ପାଇଁ ଜାଗା ନାହିଁ। ଯେହେତୁ ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରା ତ ତିନି ଭାଇ ଭଉଣୀ ଆଗରେ ଅଛନ୍ତି ବଳଭଦ୍ର, ପଛରେ ଅଛନ୍ତି ସୁଭଦ୍ରା। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ। କୋଟି କୋଟି ଦେବଙ୍କର ଯିଏ ଅତି ପ୍ରିୟ ଅତି ମାନେ ଦୟାଳୁ ଭଗବାନ କହିଲେ ଜଗନ୍ନାଥ ମହାପ୍ରଭୁ ନିଜେ ବିଜେ କରିଛନ୍ତି ବଡ଼ଦାଣ୍ଡରେ। ଦେଖିପାରୁଥିବେ ସୁଭଦ୍ରାଙ୍କ ବଳଭଦ୍ରଙ୍କ ରଥ ସବୁ ବଡ଼ଦାଣ୍ଡରେ ଅଛି। ତ ଭକ୍ତଙ୍କର ଡାକ ଶୁଣୁଛନ୍ତି ଜୟ ଜଗନ୍ନାଥ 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 ଜୟ ସୁଭଦ୍ରା ମା କି ଜୟ ସୁଭଦ୍ରା ଜୟ ସୁଭଦ୍ରା ଜୟ ସୁଭଦ୍ରା।
जय सुभद्रा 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 जय जगन्नाथ जय बलभद्र देवता की जय बलभद्र जय बलभद्र जय जगन्नाथ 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 स्वामी नैनपट्टा गामी भवत में भवत सागर प्रभु कोटि कोटि भक्तों डाक शुण प्रभु देश विदेश आपणकर भक्त माड़ी आसुँच पुरी धाम जगन्नाथ धाम जय जगन्नाथ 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 कोटि कोटि भक्तों जे मौड़मणि जगतर नाथ जगन्नाथ महाप्रभु देखीदे मन कथा जानिए जगतर नाथ जगन्नाथ चारि धाम गोटे धाम जगन्नाथ धाम जे कि एमती एक ठाकुरटी भक्त पाक निजे मंदिर पाक ओल्लै आसे कोटि कोटि विदेशी देशी सब भक्तों निज हो जाए निजर हो जाए जय जगन्नाथ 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 जय जगन्नाथ
Dale. Kondisi dawdi chad. Lakho dawdi abhi nahi है। वाले गाड़ी को कोई साइड
Gracias.